କଳାହାଣ୍ଡି ଜିଲ୍ଲା ଜୟପାଟଣା ପୋଲିସକୁ ବଡ଼ ସଫଳତା। ଏସପି ଅଭିଳାଷ ଜୀଙ୍କ ନେତୃତ୍ୱରେ ଜୟପାଟଣା ଥାନାଧିକାରୀ ବାସୁଦେବ ଛତ୍ରିଆଙ୍କ ସହ ଏକ ଟିମ୍ ଗଠନ କରି ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଛି ପୋଲିସ। ଏଥିରେ 10 ଜଣ ଗିରଫ ହୋଇଥିବା ସୂଚନା ମିଳିଛି। ଜୟପାଟଣା ଥାନା ପ୍ରତାପପୁର କେନାଲ ରାସ୍ତା ଦେଇ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଜୟପାଟଣା ପୋଲିସ ଚଢ଼ାଉ କରି 4 କ୍ୱିଣ୍ଟାଲ 27 କେଜି ଗଞ୍ଜେଇ ଜବତ କରିବା ସହିତ ଗୋଟିଏ ବୋଲେରୋ ପିକଅପ୍, ବୋଲେରୋ ଏସ୍ଏଲ୍ଇ, ଗୋଟିଏ ବାଇକ୍, 5ଟି ମୋବାଇଲ, 11,560 ନଗଦ ଟଙ୍କା ଜବତ କରିଛି ପୋଲିସ। ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ଜୁନାଗଡ଼ କାଉନସିଲର ବିଜେପି ପ୍ରାର୍ଥୀ ରାଜେନ୍ଦ୍ର ଦଣ୍ଡସେନା ଥିବାବେଳେ ବାକି କୋକ୍ସରା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଗଞ୍ଜେଇ କୋରାପୁଟ ଜିଲ୍ଲାରୁ କଳାହାଣ୍ଡି ଆସିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ମୁଇଁ ଅଲଗା ଗାଡ଼ିରେ ଥିଲି ଆଜ୍ଞା, ମୁଇଁ ନେଇ ଜାଣି ବାବଦରେ କିଛି ନାଇଁ ଆଜ୍ଞା, ମୁଇଁ କିଛି ନାଇଁ ଆଜ୍ଞା, ମୁଇଁ ଲିପ୍ତ ନାଇଁ ନା। ସେଟା ତ ଧରିଲେ ତାପରେ ତ ଆମକୁ ଧରିକି ମେଡ଼ିକାଲ ଫେଡ଼ିକାଲ କରୁଛନ୍ତି। ମୁଇଁ ଆସିଥିଲି ଆଜ୍ଞା ମାମୁଁ ଘରକୁ, ରାତିରେ ନାଇଁ ଆଜ୍ଞା, 5ଟାରେ ଆସିଥିଲି। ସାଙ୍ଗେ ସାଙ୍ଗରେ ବୁଲି ଯାଇଥିଲି ରାମପୁର, ରାମପୁର ସିଆଡ଼େ ବୁଲିକିରି ଆସିଥିଲି ଜୟପାଟଣା। ମୁଁ ଜଣେ ଆସିଥିଲି, ମୁଁ ତ ଲିପ୍ତ ନାହିଁ, ମୋର କିଛି ଲିଙ୍କ ନାହିଁ ଭିତରେ, ମୋତେ ଜଣା ବି ନାହିଁ, ମୋତେ ଜଣା ନାହିଁ ଆଜ୍ଞା। ମୁଁ ତ ବୁଲି ଆସିଥିଲି, ସେଥିରେ ତ କିଛି ନାହିଁ କହି ଆଜ୍ଞା। ନାଇଁ ଆଜ୍ଞା, କିଛି ନାଇଁ କହେ ନା, ନାଇଁ ନାଇଁ। ଗତ ତାରିଖ 27/5/2022 ଦିନ ଏସ୍ପି କଲାହାଣ୍ଡି ଶ୍ରୀମାନ ଜି ଅଭିଳାଷ ଜୀଙ୍କ ନେତୃତ୍ୱରେ ଆମର ଜୟପାଟଣା ପୋଲିସ ଟିମ୍ ଗୋଟେ ଖବର ପାଇଲୁ ଯେ କଣ୍ଟ୍ରାବେଣ୍ଡ ଗଞ୍ଜା ଆମର ଆନ୍ଧ୍ରପ୍ରଦେଶ ସାଇଡ଼୍ରୁ ଟୁଆର୍ଡ ମହୁଲପାଟଣା ଦେଇକରି ଟୁକ୍ସରା ଏରିଆକୁ ଟ୍ରାନ୍ସପୋର୍ଟେସନ୍ ହେଉଛି। ଏହି ଖବର ପାଇଲା ପରେ ଆମେ ପୋଲିସ ଟିମ୍ ଲେଡ୍ ବାଇ ଆମର ସବ୍ଇନ୍ସପେକ୍ଟର ମାରା, ଆମର ସେଠି ବାବୁ ଆଣ୍ଡ ଅଦର ପି ଏ ଷ୍ଟାଫ୍, ଆମର ଇନଫର୍ମେସନ୍କୁ ଭେରିଫାଏ କରିବା ପାଇଁ ଗଲୁ। ଆଉ ଗଲା ପରେ ଗୋଟେ ବୋଲେରୋ ପିକଅପ୍ରେ ଗୋଟେ ଗଞ୍ଜା 427 କେଜି ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ଏବଂ ଗୋଟେ ବୋଲେରୋ ଏବଂ ଗୋଟେ ମୋଟରସାଇକେଲରେ ମାନେ ଏହାକୁ ଆମେ ଏସ୍କର୍ଟ ଦେଇକରି ସେମାନେ ଆଣୁଥିଲେ। ତେବେ କୋର୍ଟ ରେଣ୍ଡେଡ଼ ସେମାନେ ଆମକୁ ଧରାହେଲା ପ୍ରତାପପୁର ନିଅର କେନାଲ ପାଖରେ। 10 ଜଣକୁ ଆମେ ଆପ୍ରିହେଣ୍ଡ କଲୁ, ଆଉ ସେଥିରୁ 427 କେଜି ଗଞ୍ଜା ସିଜର୍ ହେଲା ଇନ୍ ପ୍ରେଜେନ୍ସ ଅଫ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କ ସାମ୍ନାରେ ସିଜର୍ ହେଲା, ଆଉ କେସ୍ ଅଫ୍ ଆର୍ଏସ୍ 11,500 ସିଜର୍ ହେଲା, 5ଟା ମୋବାଇଲ ସିଜର୍ ହେଲା। ଆଉ ଆମେ ଆଜି 10 ଜଣକୁ ଆରେଷ୍ଟ କରିଛୁ, ଗତକାଲି ଆରେଷ୍ଟ ହେଇଛୁ, ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଆଚ୍ଛା, ଏହି କେସ୍ର ବର୍ତ୍ତମାନ ଇନଭେଷ୍ଟିଗେସନ୍ ତ ଚାଲୁ ରହିଛି, ଆଉ ଯଦି ବି ଯାହା ଏଗେନଷ୍ଟ ଯିବ ଏହି କେସ୍ରେ, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ କେସ୍ଟା ଆଉ ସୋସିଆଲ ମାନେ ଉପରେ ବି କଥା ହେଉଛି, ତେଣୁ ଯାହା ଉପରେ ବି 2% ବି ମାନେ ଆସିବ ମାନେ ଏଭିଡ଼େନ୍ସ, ତାକୁ ଆମେ ଏ କେସ୍ରେ ସମ୍ପୃକ୍ତ କରାଯିବ। କେସ୍ ଅଫ୍ ଆର୍ଏସ୍ 11,500 ସିଜର୍ ହେଇଛି, 2ଟା ଗାଡ଼ି, ଗୋଟେ ବୋଲେରୋ ପିକଅପ୍ ଭ୍ୟାନ୍, ଗୋଟେ ବୋଲେରୋ, ଗୋଟେ ମୋଟରସାଇକେଲ, 5ଟା ମୋବାଇଲ ଆଣ୍ଡ କେସ୍ 11,500 ଟଙ୍କା। ସେଇଟା ଇନଭେଷ୍ଟିଗେସନ୍ କଥା, ଆମେ ସେଥିରେ ବି ଆମର ରିଲାଏବଲ୍ ସୋର୍ସ ଲାଗିଛୁ, ଆଉ ଯିଏ ବି ମାନେ ଅଛନ୍ତି ତାଙ୍କର ମାନେ ମେନ୍ କିଙ୍ଗ୍, ତାକୁ ବି ଧରିବାକୁ ଚେଷ୍ଟା କରୁଛୁ। ଲୋକ ଆମର କୋକ୍ସରା ଏରିଆର ମ୍ୟାକ୍ସିମମ୍ ଅଛନ୍ତି, ତାପରେ କୁଟୁ ଏରିଆ ଏଣ୍ଡ ଜୟପାଟଣା, ଏ ଜୁନାଗଡ଼ ସାଇଡ଼। ବ୍ୟୁରୋ ରିପୋର୍ଟ, ସକାଳ ଖବର।